ମୋ ପଛରୁ ଲୁହୁଗୁଡ଼ାକ ଫେରେଇ ନେବ ତାହାଠାରୁ ଢେର ଯନ୍ତ୍ରଣା ହୁଏ। ସତ୍ୟା ସତ୍ୟା ମୁଁ ତୋତେ ଗୋଟେ କଥା କହିବି, ଏ କଥା ତୋ ବାବାଣୀ କେବେ କହିବୁ ନାହିଁ। ବାବୁ କହୁନାହାନ୍ତି କୋଉ କଥା ଆଜି ପର୍ଯ୍ୟନ୍ତ ବାବୁ ଏଠି ଲୁଚେଇ ରଖିଛନ୍ତି ମତେ କୁହନ୍ତୁ। ମୁଁ ତୋ ବାବାଣୀକି ଏ କଥା କେବେ ବି କହିବିନି। ସତ କହୁଛୁ ତ? ଏ କଥା ତୋ ବାବାଣୀ କେବେ ବି କହିବୁନି? ଆଦୌ କହିବିନି ବାବୁ। ଆପଣ କୁହନ୍ତୁ କୋଉ କଥା ବାବୁ ଏଠି ଲୁଚେଇଛନ୍ତି, ମୁଁ କିଛି କହିବିନି। ତାହେଲେ ସେ କଥା ଶୁଣ। ସେ କଥାଟା ହଉଛି ମୁଁ ତୋ ବାବାଣୀକି ମୋ ଜୀବନଠୁ ବି ବେଶୀ ଭଲ ପାଏ। ଏତେ ଭଲ ପାଏ ଏ ପୃଥିବୀରେ କୌଣସି ସ୍ୱାମୀ ତା ସ୍ତ୍ରୀକି ଏତେ ଭଲ ପାଉନଥିବ। ବିଶ୍ୱାସ କର ସତ୍ୟା, ଯଦି କୌଣସି ପରିସ୍ଥିତିରେ ଯଦି ତୋ ଭଗବାନୀ ମତେ ଛାଡ଼ିବାକୁ ପଡ଼େ, ସତ୍ୟା ବରଂ ମୁଁ ଏ ଦୁନିଆ ଛାଡ଼ିଦେବି। ଭଗବାନୀ ନୁହେଁ, ତୋ ଭଗବାନୀ ନୁହେଁ ସତ୍ୟା, ମୁଁ ତୋ ଭଗବାନୀ